ନିକଟରେ ଆକ୍ଟ୍ରେସ୍ ଅନନ୍ୟା ପାଣ୍ଡେଙ୍କୁ ବାନ୍ଦ୍ରାର ଏକ ଷ୍ଟୁଡିଓଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ବ୍ଲାକ୍ କଲର୍ ଟପ୍ ଓ ବ୍ଲାକ୍ ପ୍ୟାଣ୍ଟରେ ଖୁବ୍ ଗ୍ଲାମରସ୍ ଦେଖାଯାଉଥିଲେ। ସେ ବଲିଉଡ୍ର ଲିଜେଣ୍ଡାରୀ ଆକ୍ଟର ଚଙ୍କି ପାଣ୍ଡେଙ୍କ ଝିଅ। ଅନନ୍ୟା 2017ର ଭ୍ୟାନିଟି ଫେୟାର ସ୍ଲିଭଲ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲେ। ପରେ 2019ର ଟିନ୍ ରୋମାଣ୍ଟିକ୍ ଡ୍ରାମା ଷ୍ଟୁଡେଣ୍ଟ ଅଫ୍ ଦ ଇୟର 2ରେ ପ୍ରଥମ ଥର ନଜର ଆସିଥିଲେ, ଯାହା ତାଙ୍କର ବଲିଉଡ୍ ଡେବ୍ୟୁ ଥିଲା। ଫିଲ୍ମରେ ତାଙ୍କ ସହ ଟାଇଗର ଶ୍ରଫ୍ ଓ ତାରା ସୁତାରିଆଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ଅନନ୍ୟା ଏହି ଫିଲ୍ମରେ ଅଭିନୟ ପାଇଁ ବେଷ୍ଟ ଫିମେଲ୍ ଡେବ୍ୟୁ ଭାବରେ ଫିଲ୍ମ ଫେୟାର ଆୱାର୍ଡ ଜିତିଥିଲେ। ଏହାପରେ ସେ 1978 ଫିଲ୍ମ ଦ ସେମ୍ ନେମ୍ର ରିମେକ୍ ପତି ପତ୍ନୀ ଅର୍ ବୋରେ କାର୍ତ୍ତିକାରିୟନ ଅପୋଜିଟ୍ ଅଭିନୟ କରିଥିଲେ। ଏହି ଫିଲ୍ମଟି ବକ୍ସ ଅଫିସରେ ବେଶ୍ ସଫଳତା ମଧ୍ୟ ହାସଲ କରିଥିଲା। ପରେ ସେ 2022ର କମେଡି ଡ୍ରାମା ଫିଲ୍ମ ଅଙ୍ଗ୍ରେଜୀ ମିଡିୟମ୍ର କୁଡ଼ିନୁ ନଚନେ ଦେ ସଙ୍ଗରେ ସ୍ପେଶିଆଲ ଆପିୟରାନ୍ସରେ ନଜର ଆସିଥିଲେ। ଏବଂ ସେହି ବର୍ଷ ଆକ୍ସନ୍ ଫିଲ୍ମ ଖାଲି ପିଲିରେ ଈଶାନ ଖଟ୍ଟର ଅପୋଜିଟ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ତାଙ୍କ ଚରିତ୍ରର ନାମ ଥିଲା ପୂଜା ଗୁଜର। ବଲିଉଡ୍ରେ ତାଙ୍କ ଅଭିନୟ ପରେ ନେପୋଟିଜିମ୍କୁ ନେଇ ବହୁତ କଣ୍ଟ୍ରୋଭର୍ସି ଦେଖାଯାଇଥିଲା ଏବଂ ସୋସିଆଲ ମିଡିଆରେ ତାଙ୍କୁ ଖୁବ୍ ଟ୍ରୋଲ୍ ମଧ୍ୟ କରାଯାଇଥିଲା। ପରେ ଏହା ଉପରେ ଆୱାରନେସ୍ କ୍ରିଏଟ୍ କରିବା ଓ ସୋସିଆଲ ମିଡିଆ ବୁଲିଂ ରୋକିବା ପାଇଁ 2019ରୁ ସେ ସୋ ପଜିଟିଭ୍ ନାମକ ଏକ ପ୍ରୋଜେକ୍ଟ ଇନିସିଏଟିଭ୍ ନେଇଛନ୍ତି। ଏବଂ 2020ରେ ସେ ମୋଷ୍ଟ ଡିଜରେବଲ୍ ଓମେନ୍ ରୂପେ 31st ରାଙ୍କରେ ସ୍ଥାନ ପାଇଥିଲେ। ଆଗାମୀ ଦିନରେ ତାଙ୍କର ଲିଗର ନାମକ ଏକ ତେଲୁଗୁ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ଫ୍ୟାନ୍ମାନଙ୍କୁ କ'ଣ ନୂଆ ଭେଟିଦେବେ ତାହା ଦେଖିବା ବାକି।